ଧରାବତରଣ ପରେ ଦର୍ଶନ ଦେଉଛନ୍ତି ମା ମହାକାଳୀ। ମନ୍ଦିର ଏବଂ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟପରାଗ କାରଣରୁ ପୀଠ ଏବଂ ମଣ୍ଡପମାନଙ୍କରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ପରମ୍ପରା ଅନୁସାରେ ମାଙ୍କର ଗୁପ୍ତ ରୀତିନୀତି ସୋମବାର ରାତି 9ଟାରୁ ଆରମ୍ଭ ହୋଇ ରାତି 12ଟାରେ ସରିଛି। ଆଜି ସୂର୍ଯ୍ୟପରାଗ ସରିବା ଯାଏ ମାଙ୍କର କୌଣସି ପୂଜାର୍ଚ୍ଚନା ନଥିବା ବେଳେ କେବଳ ମନ୍ଦିର ଏବଂ ମଣ୍ଡପରେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ। ଏନେଇ ବିଭିନ୍ନ ମନ୍ଦିର ଏବଂ ମଣ୍ଡପରେ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। 2 ବର୍ଷର କରୋନା କଟକଣା ହଟିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳୀପୂଜା ବେଶ୍ ଧୁମ୍ଧାମ୍ରେ ପାଳନ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଯାଜପୁରରେ ଆମ ପ୍ରତିନିଧି ପରମେଶ୍ୱର ବେଉରିଆ ରହିଛନ୍ତି। ପରମେଶ୍ୱର, ମା ମହାକାଳୀଙ୍କର ବର୍ତ୍ତମାନ ଆରାଧନା କରାହେଉଛି, ଧରାବତରଣ କରୁଛନ୍ତି ମା ମହାକାଳୀ, ତ ଯାଜପୁରରେ କେମିତି ଚାଲିଛି ପୂଜାର୍ଚ୍ଚନା? ନିହାତି ପକ୍ଷେ ନୀଳିମା, ଯାଜପୁରର ଗଣପର୍ବ ଭାବରେ ବେଶ୍ ପ୍ରସିଦ୍ଧ ଥିବା ମା କାଳୀଙ୍କର ପୂଜା ରୀତି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। କାରଣ ଆଜି ଯେହେତୁ ସୂର୍ଯ୍ୟ ପରାଗ ରହିଛି, ସେଥିପାଇଁ ଗତକାଲି ରାତିରେ ଯେଉଁ ପ୍ରଥମ ପୂଜା ଥାଏ, ପୂଜାକୁ ମଧ୍ୟ ପୁରା ବିଧି ଭାବରେ ସମ୍ପନ୍ନ କରାଯାଇଛି। ଯେହେତୁ ଆଜି ଦିନ ତମାମ ମାଆଙ୍କର ଯେଉଁ ପୂଜା ନୀତିକାନ୍ତି ରହିଛି, ତାହା ଗୋଟେ ପ୍ରକାର ବନ୍ଦ ରହିବ। କାରଣ ସୂର୍ଯ୍ୟ ପରାଗ ଯେହେତୁ ଲାଗୁଛି, ଆଜିର ଦିନରେ ଯେଉଁ ପୂଜା ରହିଛି ତାକୁ ମଧ୍ୟ କେଉଁଠି ନା କେଉଁଠି ବ୍ୟାଧାପ୍ରାପ୍ତ ହେବ। ସେଥିପାଇଁ ଯେଉଁ ପୂଜା ନୀତିକାନ୍ତି ହେବା କଥା ତାହା ମଧ୍ୟ ସମାପନ କରାଯାଇଛି। ପୂଜା କମିଟିର ଯେଉଁ ରହିଛନ୍ତି ସଭାପତି ସମ୍ପାଦକମାନେ ରହିଛନ୍ତି ଏବଂ କମିଟି ମେମ୍ବରମାନେ ରହିଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ଯେଉଁ ମାଆଙ୍କର ପୂଜା ରହିଛି କିପରି ଭାବରେ କରାଗଲା, ଯେହେତୁ ଆଜି ସୂର୍ଯ୍ୟ ପରାଗ ରହୁଛି, ତ କେମିତି କ'ଣ ପୂଜା ଅର୍ଚ୍ଚନା ସରିଛି? ଦେଖନ୍ତୁ, ସୂର୍ଯ୍ୟ ପରାଗ ଆଉ ମା କାଳୀଙ୍କ ପୂଜା ଇଏ ଏକା ସାଙ୍ଗରେ ବହୁତ ମାନେ ଏକା ସାଙ୍ଗରେ ଚାଲୁଥିବାରୁ, ତେଣୁ ଯେ ପୂଜାର ନୀତିକାନ୍ତି ପୁରା ବହୁତ ମାନେ ଇଏ ସହିତ କରାଯାଇଛି। ଯେମିତି କରିବା କଥା କରାଯାଇଛି, ଆଜି ପୂଜା ନୀତିକାନ୍ତି ମାଆଙ୍କର ପୁରା ବନ୍ଦ ରହିବ, ଆସନ୍ତାକାଲି ପୁଣି ଯେମିତି ହେବା କଥା ସେମିତି ସେଇଠୁ ଚାଲିବ। ଆଉ ଆମର 4 ପୂଜା ଏଠି କରାଯାଏ, ଗୋଟେ ପୂଜା ସରିଛି, ଆହୁରି ଗୋଟେ ପୂଜା ଆଜି ଆସନ୍ତାକାଲି କରାଯିବ, ତ ତୃତୀୟ ଚତୁର୍ଥ ଏମିତି ଚାଲିବ, ଗୋଟେ ଦିନ ପୂଜା ଘୁଞ୍ଚିଯିବ। ଆଉ ଗତ 2 ବର୍ଷ ହେଲା ଆମର ତ ଏଠି କିଛି ହୋଇପାରୁନଥିଲା କରୋନା କଟକଣା ପାଇଁ, ଏ ବର୍ଷ ଆମେ ବହୁତ ସାଧ୍ୟ ମଧ୍ୟ ଚେଷ୍ଟା କରୁଛୁ, ଆମର ଯେମିତି ଯେତେ ଦୂର ଚାହିଁବୁ ଚେଷ୍ଟା କରୁଛୁ, ଯେମିତି ବହୁତ ଜନସମାଗମ ହେବ, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରିବୁ। ଆଉ ତୋରଣ ଦେଖନ୍ତୁ, କପଡ଼ା ଗେଟ୍ ତୋରଣ ଏଠି ମାନେ ଯାଜପୁର ଟାଉନ୍ର ଯେଉଁ 40-42 ମେଢ଼ ଅଛି, କେଉଁଠି ହୋଇନାହିଁ, କେବଳ ମାର୍କେଟ୍ ଛଡ଼ିକି। ଆଉ ଆମର ଆମ କାଳୀ ମେଢ଼ର ସ୍ୱତନ୍ତ୍ରତା ରହିଛି, ଆମର ହେଲା ରୂପା ଅଳଙ୍କାର, ରୂପା ଅଳଙ୍କାର ଆମେ ସବୁ ସଜ୍ଜିତ କରୁଛୁ, ଆପଣ ଦେଖିପାରୁଥିବେ। ଆଉ ଏଇପଟେ ଯେଉଁ 2-3 କାଳୀ ହେଲା, ଲୋକମାନେ ଏଠି ଛୁଟି ଆସନ୍ତି କେବଳ ଏଇଥିପାଇଁ, ଏଠିକାର ପୂଜା ଏକଦମ ଏକଦମ ନିଆରା ପ୍ରକୃତ କରାଯାଏ, ମୂର୍ତ୍ତି ବି ଏକଦମ ନିଆରା, ତେଣୁ ସେଥିରୁ ଏଠି ବହୁତ ଜନସମାଗମ ହୁଏ। ଆମେ ଆମ କମିଟି ତରଫରୁ ସାଧ୍ୟ ମଧ୍ୟ ଚେଷ୍ଟା କରୁଛୁ ଏଠାରେ କେମିତି ଜନସମାଗମ ଠିକ୍ସେ ହେବ, ଆଉ ଠିକ୍ସେ ଦର୍ଶକମାନେ ମାଆଙ୍କ ଦର୍ଶନ ସାରି ଫେରିଯିବେ। ଏଠି ଯେଉଁ ବିଶେଷତ୍ଵ ରହିଛି ଚାନ୍ଦି ମେଢ଼, ତା ସହିତ ମାଆଙ୍କର ନିଆର ପୂଜା ରହିଛି, ତ ତାକୁ କିପରି କ'ଣ ନିର୍ଦ୍ଧାରିତ କରାଯିବ, ଯେହେତୁ ଅଧିକ ଭକ୍ତଙ୍କ ମଧ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ? ନା ସାର୍, ଦେଖନ୍ତୁ, ଆମର ତ ଯେଉଁ ସୂର୍ଯ୍ୟପରାଗ ଥିଲା, ସୂର୍ଯ୍ୟପରାଗ ପାଇଁ ଆମର କାଲିକାର ନୀତିନିୟମ ଠିକ୍ ଟାଇମ୍ ସମୟରେ ଆମର କଳସ ବୁଡ଼ା ହୋଇଛି। ଆଉ ସୂର୍ଯ୍ୟପରାଗ ପାଇଁ ଆମର ଯେଉଁ 4 ପୂଜା ମାଆଙ୍କର ହୁଏ, ସେ କାଲି ପ୍ରଥମ ପୂଜା ହୋଇଯାଇଛି। ଆଉ ଆଜି ତ କୌଣସି ପୂଜା ହୋଇପାରିବନି, ସବୁ ବନ୍ଦ ରହିଲା, ଆଉ ସେଇ ରକମ ପୂଜା ଆମର କାଲି ଠାରୁ ଫେର୍ ଷ୍ଟାର୍ଟ ହେବ, ଆଉ ଷ୍ଟାର୍ଟ ହେଇକି ଯେମିତି ହୁଏ ସେଇ ରକମ ହେବ ଆଉ, ହଁ 4 ପୂଜା କରାଯାଏ ଆଉ। ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ହଜାର ହଜାର ଲୋକମାନେ ମଧ୍ୟ ଆସନ୍ତି ମାର୍କେଟ ଛକ କାଳୀ ପୂଜା ବୁଲିବା ପାଇଁ, ଏଥରକର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ ବୁଲିବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର କ'ଣ ସବୁ ବ୍ୟବସ୍ଥା କରାଯାଇଛି? କରାଇ ସବୁ ଠିକ୍ଠାକ୍ ଚାଲିବ, ଭଲ ମନ୍ଦ କରିବ, ଲୋକ ଜଗିଛନ୍ତି ସବୁ, ଆଉ ଯେମିତି ହେବା କଥା ନୀତିଭିତ୍ତି ହେବା କଥା ସେମିତି ନୀତିଭିତ୍ତି ହେବ, ତା'ପରେ ସବୁ ଠିକ୍ଠାକ୍ ଅଛନ୍ତି କମିଟି ସବୁ। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରତ୍ୟେକ ବର୍ଷ କରାଯାଏ, ଚଳିତ ବର୍ଷର ମୁଖ୍ୟ ଆକର୍ଷଣ କ'ଣ ରହିବ, କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ଏଇ ବର୍ଷର? ତ ଏଇ ବର୍ଷର ଆମର ଭଜନ ସମାରୋହ 2ଟା ରହୁଛି, ମେଲୋଡ଼ି 2ଟା ରହୁଛି।